ଡକ୍ଟର ଏବଂ ଓନର ମଧ୍ୟ ଡକ୍ଟର ମାନସ ରଞ୍ଜନ ଉପାଧ୍ୟାୟ ତାଙ୍କ ପାଖରେ ଯାଇ ପହଞ୍ଚିଲୁ। ସେ ତାଙ୍କର ଟ୍ରିଟମେଣ୍ଟର ଅବହେଳା ଯୋଗୁଁ ଆଜି ମୋର ଯେଉଁ ନବଜାତ ଶିଶୁଟା 2 ଦିନରେ ମୃତ୍ୟୁବରଣ କରିଛି। ଆଜ୍ଞା, ମୋ ନାଁ ରାଜେନ୍ଦ୍ର କୁମାର ସାହୁ, ଯାଜପୁର କୋରେଇ ବ୍ଲକର ବାସିନ୍ଦା ଅଟେ। ଆଜ୍ଞା, ଯାଜପୁର ଟାଉନରେ ଯେ ମୋର ପୁତ୍ର ସନ୍ତାନ ହେଲା 26 ତାରିଖ ଦିନ, ତାପରେ ଭେଣ୍ଟିଲେଟର ଟିକେ ସୁବିଧା ନଥିଲା। ଡକ୍ଟର କହିଲେ ଅକ୍ସିଜେନ୍ ଲେବୁଲ ଟିକେ କମ୍ ଅଛି, ଆପଣ ଭେଣ୍ଟିଲେଟର ଯେଉଁଠି ସୁବିଧା ଅଛି ସେଠି ନେଇଯାଆନ୍ତୁ। ମୁଁ ଆସି ଆଜ୍ଞା ଶିଶୁ ଭବନରେ ପହଞ୍ଚିଲୁ। ଶିଶୁ ଭବନରେ ବି ସୁବିଧା ନଥିଲା, ଯେହେତୁ ଆମେ ଗୋଟେ ଘରୋଇ ହସ୍ପିଟାଲକୁ CDS Sector 7 ନ୍ୟୁ ବର୍ନ ହେଲ୍ଥ ଆଣ୍ଡ ପେଡିଆଟ୍ରିକ୍ ହସ୍ପିଟାଲ, ଯାହାକି ତାଙ୍କର ମ୍ୟାନେଜର ଡକ୍ଟର ଏବଂ ଓନର ମଧ୍ୟ ଡକ୍ଟର ମାନସ ରଞ୍ଜନ ଉପାଧ୍ୟାୟ ତାଙ୍କ ପାଖରେ ଯାଇ ପହଞ୍ଚିଲୁ। ସେ ତାଙ୍କର ଟ୍ରିଟମେଣ୍ଟର ଅବହେଳା ଯୋଗୁଁ ଆଜି ମୋର ଯେଉଁ ନବଜାତ ଶିଶୁଟା 2 ଦିନରେ ମୃତ୍ୟୁବରଣ କରିଛି। ଅବହେଳା ଏଇଆ ହେଲା ଯେ ତା'ର ଅକ୍ସିଜେନ୍ ଲେବୁଲ ଯେତେ କମ ଧୀରେ ଧୀରେ କମିଲା, ତା'ର ଭେଣ୍ଟିଲେଟର ଲାଗିବାର ଥିଲା, ସେ ଭେଣ୍ଟିଲେଟର ଲଗେଇଲେନି। ତା'ର ସମସ୍ତ ରେକର୍ଡ CCTV ଫୁଟେଜ୍ରେ କଏଦ ହେଇକି ରହିଛି, ତା ସେ ପୋଲିସ ପାଖରେ କଏଦ ହେଇକି ରହିଛି। ତାପରେ ସେ ମଲା ପରେ ବି ପିଲାଟିର ମୋର ବିଲ୍ କରାଯାଇଛି, ସେଇଟା ତା'ର ପ୍ରମାଣ ମଧ୍ୟ ଅଛି। ଆଉ ତା'ର ଆମେ ବହୁତ ଷ୍ଟ୍ରାଇକ୍ କଲୁ, ଷ୍ଟ୍ରାଇକ୍ କଲା ପରେ ସବ୍ କଲେକ୍ଟର ସାର୍ ଆସିକି ତା ହସ୍ପିଟାଲ ସିଜ୍ କରିଛନ୍ତି। କଲାପରେ ମଧ୍ୟ ସେ ଅସାଧୁ ଉପରେ ତା'ର ସେଠି ଚଲେଇଛି, 7 ଦିନ ତାକୁ ଟାଇମ୍ ଦିଆହେଇଛି। ଆଉ ମୁଁ ଚାହୁଁଛି ଯେ ବର୍ତ୍ତମାନ 8 ଦିନ 10 ଦିନ ହୋଇଗଲାଣି, ସେମିତି ଦୃଷ୍ଟାନ୍ତମୂଳକ ପଦକ୍ଷେପ କିଛି ନିଆଯାଇନି, ତାକୁ ତୁରନ୍ତ ଆରେଷ୍ଟ କରାଯାଉ, ତା'ର ଲାଇସେନ୍ସଟିକୁ ରଦ୍ଦ କରାଯାଉ, ସେ ହସ୍ପିଟାଲଟିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଆଉ ଗୋଟେ କଥା ଜାଣିବାକୁ ପାଇଲି ଯେ ସେ ଜଣେ FM ମେଡ଼ିକାଲ କଲେଜରେ ଜଣେ ଅଛନ୍ତି, ଡକ୍ଟର ଅଛନ୍ତି, ଦୀର୍ଘ 1.5 ବର୍ଷ ହେଲା ସେଠି ଅନୁପସ୍ଥିତ ଅଛନ୍ତି। ଆଉ ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ ସରକାର ଜଲ୍ଦି କରନ୍ତୁ ଆଉ ମୋତେ ନ୍ୟାୟ ଦିଅନ୍ତୁ। ଦୁଃଖ ତ ଆଜ୍ଞା ଛାତିକି ଚାପିକି ଧରିକି ମୋ ବର୍ତ୍ତମାନ ଏସବୁ କାମ କରିବାକୁ ପଡ଼ୁଛି, ବାଇଟ୍ ଦେବାକୁ ପଡ଼ୁଛି। ସେ ଦୁଃଖ ତ ବର୍ଣ୍ଣନା କରିହେବନି, ଗୋଟେ 2 ଦିନର ପୁତ୍ର ସନ୍ତାନ ଜାତ ହୋଇକି ଏତେ ଟଙ୍କା ପଇସା ଖର୍ଚ୍ଚ କଲା ପରେ ଯଦି ଏମିତି ଅବହେଳା କରିକି ଜଣେ ମାରିବେ ତାହେଲେ କ'ଣ ହେବ ପରିସ୍ଥିତି? ମାନେ ଆଜି ମୁଁ ଚାହୁଁଛି, ସେଥିପାଇଁ ଚାହିଁଛି, ଯା ତ ମରିଗଲାଣି ପିଲାଟି ମୋର, ତା'ର ଯେତିକି ଥିଲା ଆୟୁଷ ସେତିକି ସିଏ ଚାଲିଗଲା, କିନ୍ତୁ ନିକଟ ଭବିଷ୍ୟତରେ ଯଦି ତାକୁ ଦଣ୍ଡ ନ ଦିଆଯାଏ ପୁଣି ସେ ଏଇ ଭୁଲ ସିଏ ମାନେ ହାବିଚୁଆଲ ଭୁଲ ସିଏ କରିଚାଲିବ। ସେଥିପାଇଁ ତାକୁ ସରକାର, ଏଇଟା କେବଳ ମୋର ଦୁଃଖ ନୁହେଁ, ଏଇଟା ସାରା ଓଡ଼ିଶାବାସୀଙ୍କ ଦେଶବାସୀଙ୍କ ଦୁଃଖ ଏଇଟା। ସେଥିପାଇଁ ମୁଁ ଚାହୁଁଛି ତା'ର ତୁରନ୍ତ ତାଙ୍କୁ ଅନୁସନ୍ଧାନ କରିକି ଆଉ CCTV ଫୁଟେଜ୍ ଚେକ୍ କରିକି ତୁରନ୍ତ ଗିରଫ କରାଯାଉ। ନାଇଁ ସେଇଟା ଦେଖନ୍ତୁ କେତେ ଦୟ ମାନେ କ'ଣ ହେବ କେତେବେଳେ ସେଇଟା ତ କହିହେବନି, ଆମର ଯେତିକି କର୍ତ୍ତବ୍ୟ ଆମେ ସେତିକି କରିବାଟା ହିଁ ଉଚିତ ହେବ। ଆଉ ତା'ର 2 ଦିନ ଆୟୁଷ ଥିଲା, ସିଏ ଚାଲିଗଲା, ସିଏ ବି ତ ଗୋଟେ ଅଲଗା ଟାଇପ୍ର କଥା, କିନ୍ତୁ ଅବହେଳା ଜନିତ ମୃତ୍ୟୁ ସେଇଟା ଗୋଟେ ଅଲଗା ଟାଇପ୍ର କଥା। ମୋ ଛୁଆକୁ ମୁଁ ଭେଣ୍ଟିଲେଟର ପାଇଁ ଆଣିଥିଲି, ଭେଣ୍ଟିଲେଟର ଲାଗିଥାନ୍ତା ସିଏ ମରିଯାଇଥାନ୍ତା, ସିଏ ଗୋଟେ ଅଲଗା କଥା ହୋଇଥାନ୍ତା। ଆଜ୍ଞା, ଭେଣ୍ଟିଲେଟର ବିନା ହିଁ ମରିଗଲା। ପଇସା 1,00,000 ଟଙ୍କା ଖର୍ଚ୍ଚ ହେଲା, ତଥାପି ପିଲାର ମାନେ ଜୀବନ୍ତ ପିଲା ନେଇକି ମୁଁ ଯାଇପାରିଲିନି, ମଲା ମୃତ୍ୟୁ ପିଲାକୁ ମୁଁ ନେଇକି ଗଲି। ଡକ୍ଟର ଆଜ୍ଞା ତ ଆପଣ ଦେଖିବେ ତାଙ୍କ ବିହେଭିଅର ଠିକ୍ ନାହିଁ, ତାଙ୍କର ପଇସା ଲୋଭି, ସିଏ ଗୋଟେ କଳିଯୁଗର ମାନେ ମତଲବ ଗୋଟେ ରାବଣ ଯେମିତି ଟଙ୍କା ପିଛାଛି ଟାଇପ୍ର ସିଏ ଡକ୍ଟର। ଆଉ ତାଙ୍କର ବ୍ୟବହାର ଟୋଟାଲ ଖରାପ, ବ୍ୟବହାର ଖରାପ କଲେ ଠିକ୍ ଅଛି, ଆମେ ବ୍ୟବହାର ସହିତ ଆସିନୁ ତ ବ୍ୟବହାର ଏଠି ସମ୍ମାନ ନେବାକୁ ଆସିନୁ, ଆମ ପିଲା ବଞ୍ଚାଇବାକୁ ଆମେ ଆସିଥିଲୁ। ଶାସ୍ତି ବାପ ହିସାବରେ ମୁଁ କହିବି, ଦେଖନ୍ତୁ ମୋ ପିଲା ତ ମରିଯାଇଛି, ମୋ ପିଲା ଆଉ ଫେରି ଆସିବନି, ତାକୁ ବର୍ତ୍ତମାନ ତୁରନ୍ତ ଆରେଷ୍ଟ କରାଯାଉ। 1, 2ରେ ତା'ର ଗଭର୍ଣ୍ଣମେଣ୍ଟ ସର୍ଭିସ ଯେଉଁଠି କରିଛି ଯେଉଁ କଲେଜରେ, ସିଏ ଦୀର୍ଘ ଦିନ ହେବ ସେଠି ଅନୁପସ୍ଥିତ ରହିଛି। ଜଣେ ମୁଁ ବି ଜଣେ ଗଭର୍ଣ୍ଣମେଣ୍ଟ ସର୍ଭିସ ବାଲା ମୁଁ ଜାଣିଛି ଯେ କି ଜଣକୁ ଜଣେ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ଦେଲା ପରେ ତା ଲୋକମାନେ କେତେ ତା ଉପରେ ଡିପେଣ୍ଡ କରନ୍ତି, ସେ ଯେହେତୁ ଗୋଟେ MD ନେନାଟୋଲୋଜି ପେଡ଼ିଆଟ୍ରିକ୍ରେ ଅଛନ୍ତି, ତାଙ୍କ ଉପରେ ବି ବହୁତ ଲୋକ ନିର୍ଭର କରୁଥିବେ ମୁଁ ଅନୁଭବ ନିଶ୍ଚିତ କରୁଛି। କିନ୍ତୁ ସେ ଆବସେଣ୍ଟ ରହିକି ବହୁତ ଦିନ ଧରି ଦୀର୍ଘ ଦିନରେ ଆବସେଣ୍ଟ ରହିକି ସିଏ ଏଠି ତାଙ୍କର ପର୍ସନାଲ ଇନକମ୍ କରିବା ଚକ୍କରରେ ଅଛନ୍ତି, ପର୍ସନାଲ ଇନକମ୍ରେ ବି ଅବହେଳା ସେ କରିଛନ୍ତି। ମୋର ଆଜ୍ଞା ପ୍ରଥମ ଇଏ ହେଇଥିଲା, ଫାଷ୍ଟ ପିଲା ହେଇଥିଲା, 2 ଦିନର ପୁଅଟି ହେଇଥିଲା। ଘରେ ଆଜ୍ଞା କ'ଣ କହିବି, ପୁଣି ସେ ଯେଉଁ ଯାଜପୁର ଟାଉନରୁ ଯେଉଁଠି ଡେଲିଭରି ହେଇଥିଲା ପୁଣି ସେଠି ସ୍ତ୍ରୀ ଆଡ଼ମିସନ ହେଇଛି, ତା'ର 2-3 ବ୍ଲଡ଼ ତା'ର ଲାଗିଲାଣି, ପୁଣି ପ୍ରୋବ୍ଲେମ ମେଡ଼ିକାଲ, ଯେହେତୁ ଗୋଟେ ପିଲାଟା ଡେଥ୍ କରିଯାଇଛି ସେ ମା ମନ ସମ୍ଭାଳି ହେଉନି, ସେ ଦୁଃଖରେ ଆହୁରି ଭାଙ୍ଗି ପଡ଼ୁଛି। ପୁରୁଷ ହିସାବରେ ମାଆକୁ ଏପଟେ ଆପଣଙ୍କ ମାଆକୁ କେମିତି ସାନ୍ତ୍ୱନା କ'ଣ ଦେଉଛନ୍ତି? ମୋ ପାଇଁ ସେଇଟା ଟିକେ କଷ୍ଟ ହେଇଯାଉଛି ଆଜ୍ଞା, ଏବେ କାହାକୁ ବୁଝେଇବୁ, ଏଠି ଆସି ମିଡ଼ିଆରେ ବୁଝେଇବୁ କି ସେଠି ଯାଇ ଘରେ ବୁଝେଇବୁ, ମୋ ପାଇଁ ଟିକେ କଷ୍ଟ ହେଇଯାଉଛି। ସଂଘର୍ଷ କରୁଛନ୍ତି ଆଜ୍ଞା, ନ୍ୟାୟକୁ ଆଣିବେ, ସାମ୍ନାକୁ ଆଣିବେ ନିଶ୍ଚିତ। ମୁଁ ତ ନ୍ୟାୟକୁ ଆଣିବା ପାଇଁ 8 ଦିନ ହେଇଯିବ ମୁଁ ଚେଷ୍ଟା କରୁଛି, ମୁଁ ଟିକେ ଯଦି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ଯଦି ଟିକେ ମୋତେ ସପୋର୍ଟ କରିବେ, ମୋ ସ୍ୱରଟା ଯେମିତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲେ ମୁଁ ନିଶ୍ଚିତ ମାନେ ମୋ ନ୍ୟାୟ ପାଇବି ବୋଲି ମୁଁ ଆଶା କରୁଛି।